ଧାମନଗର ଉପନିର୍ବାଚନ ଲାଗି ଦିନ ସରୁଥିବା ବେଳେ ସରଗରମ ହେଉଛି ରାଜ୍ୟ ରାଜନୀତି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଉଷ୍ମ କରୁଥିବା ବେଳେ ତିହିଡ଼ି ବ୍ଲକରେ ଥିବା 6 ଓ 7 ଦୁଇଟି ଜୋନ୍ରେ ଥିବା 13 ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରାଯାଇଛି। କଂଗ୍ରେସ ଦଳର ହେଭିୱେଟ୍ ନେତା ତିହିଡ଼ି ବ୍ଲକରେ ପହଞ୍ଚି ପ୍ରଚାର ଆରମ୍ଭ କରିଛନ୍ତି। ତିହିଡ଼ି ବ୍ଲକ ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇ 13ଟି ପଞ୍ଚାୟତ ବୁଲି ବାରୁଅ ପଞ୍ଚାୟତରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ସୁବ୍ରତ ଦାସ ସଭାପତିତ୍ୱ କରିଥିଲେ। ଏହି ସଭାରେ ବିଜେପି ବିଜେଡି ଶାସନରେ ହୋଇଥିବା ବିଭିନ୍ନ ଦ୍ରବ୍ୟର ଦରଦାମ ବୃଦ୍ଧି, ଅବହେଳିତ ଥିବା ଧାମନଗରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଲୋକଙ୍କ ଦୁଃଖ ସୁଖର ସାଥୀ ବାବା ହରେକୃଷ୍ଣ ସେଠୀଙ୍କୁ ଭୋଟ ଦେଇ ଜିତେଇବା ପାଇଁ ନେତୃମଣ୍ଡଳୀ ନିବେଦନ କରିଥିଲେ। ଏହି ପ୍ରଚାରରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ଜୟଦେବ ଜେନା, ବିଧାୟକ ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବିଜୟଲକ୍ଷ୍ମୀ ସାହୁ, ଜିଲ୍ଲା ସଭାପତି ସୁବ୍ରତ ଦାସ, କଂଗ୍ରେସ ନେତା ଅଶୋକ ଦାସ, ଦିଗମ୍ବର ଦାସ, ନଳିନୀକାନ୍ତ ମହାନ୍ତି, ସରୋଜ ଦାସ, ସର୍ବେଶ୍ୱର ବେହେରା, ସରପଞ୍ଚ ଉଦ୍ଧବ ନାୟକଙ୍କ ସମେତ ବହୁ ମହିଳା ନେତ୍ରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚ ଉଦ୍ଧବ ନାୟକଙ୍କ ସମେତ ବହୁ ମହିଳା ନେତ୍ରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।